ଆଜ୍ଞା, ଏବେ ଘରେ? ମାମୁଁ ଘରେ, ଆମ ମାମୁଁଙ୍କ ଘରେ? ମାମୁଁ ଅଛନ୍ତି ପାଖରେ? ମାମୁଁ ଥିଲେ ମୁଁ ଗାଁ ଭିତରକୁ ପଳେଇ ଆସିଛି। ଗାଁ ଭିତରେ କଣ ବୁଲିବାକୁ? ନାଇଁ ନାଇଁ ଗାଁ ଭିତରେ ଦି ମାମୁଁ ରୁହନ୍ତି ଆଉ ସିଆଡେ ଗୋଟେ ମାମୁଁ ରୁହନ୍ତି। ଆରେ ଏବେ ତମେ ରୁମ ରେ ଅଛ ନା ବାହାରେ ଅଛ? ରୁମ ରେ ଆଉ କିଏ ଅଛି? ଏଇ ମାମୁଁ ଘରେ, ଏଇ ଯୋଉ ସାନ ମାମୁଁ ଘର, ମଝିଆ ମାମୁଁ ଘର, ମାଇଁ ହେରିକା ଅଛନ୍ତି। ଆରେ ତମ ପାଖରେ କିଏ ଅଛି? ନାଇଁ ପାଖରେ କେହି ନାହାନ୍ତି। କେତେବେଳେ ଆଇଲ ତମେ ଅଫିସରୁ? ଅଫିସରୁ 7:10 ବେଳେ ଗଲି। ଖାଇବା ପିଇବା କେତେବେଳେ? ଖାଇବା ପିଇବା 9:30। 11? ନାଇଁ ନାଇଁ 9:30। ଶୋଉଛ କେତେବେଳେ? ସବୁ ସବୁ 10:00, 10:30, 11। 11 ଖାଇଲା ପରେ କଣ କରୁଛ? ଘଣ୍ଟାଏ ଦେଢ ଘଣ୍ଟା ବସିକି ଏମିତି ଘରେ ସାର ଆସିକିରି ଟାୟାର୍ଡ ହେଇଯାଏ, ପ୍ରାୟ ଶୋଇପଡେ, ପୁଣି ଉଠିକିରି ପଢେ, ନହେଲେ ପଢାପଢି ତ ଏବେ ମାନେ କରିନି। ଖାଇଲା ପରେ ଯୋଉ ଅଧ ଘଣ୍ଟା ଘଣ୍ଟାଏ କଣ କର? ଘରେ ଏପଟ ସେପଟ ଟିକେ ହୁଏ, ମା ହେରିକା ବସାନ୍ତି, ଟିଭି ହେରିକା ଟିକେ ଦେଖେ। ଆଚ୍ଛା ହଉ ହଉ, ତମର ଭିଡିଓ କଲ୍ ହେଇପାରିବ ନା ନାଇଁ? ଆଜ୍ଞା, ମୁଁ ଧର ଚାହିଁବି କେମିତି କରିବି? ଆପଣ ଏଇ ଯୋଉ ମେସେଞ୍ଜର କୁ ଯିବେ, ମେସେଞ୍ଜର କୁ ଗଲା ପରେ। ଆଜ୍ଞା ମୋତେ ଆସିବନି ସାର, ମୁଁ କାଲି ଆପଣଙ୍କୁ କହିଦେବି। କାଲି କହିଦେବ ଯେ ମୁଁ କୋଉଠି କହିଦେବ? ବ୍ୟାଙ୍କରେ ରୁମ ରେ ସାର, ଏଇ ଯୋଉ ମାନେ ରମେଶ ସାରଙ୍କ ପାଖକୁ ଆସିଲେ ମୋତେ ଡାକିଲେ ମୁଁ କହିଦେବି ଆପଣଙ୍କୁ କେମିତି ହବ। ଆହୁରି ଯିବି ଲୋକଙ୍କୁ ଜଣେଇବାକୁ, ମୁଁ ରମେଶ ତାକୁ ଯାଇ ଜଣେଇବି କଥା। ରମେଶ ପାଖରେ ଯାଇ ଡାକିକି ତମେ କଥା ହେଲେ ଆହୁରି ଖରାପ ହବ ନା ନାଇଁ? ତମେ ଦେଖୁଛ ବା ବ୍ୟାଚ ଲଗେଇବାକୁ ସେ ସୁପ୍ରିୟା ଆଉ କଣ ତାହେଲେ ସିଆ ଆଉ ସେ ଯୋଉ ଯାଦବ ଯାଜପୁର ଆକାଉଣ୍ଟାଣ୍ଟ ବଡ଼ାବଡ଼ି ହେଲେ, କହିଲେ ମୁଁ ସେ କହିଲା ମୁଁ ଲଗେଇବି, କହିଲା ମୁଁ ଲଗେଇବି, ସେଇଟା ତମେ ଜାଣିଲ, ତମେ ନ ଯାଇକି ଜାଣିଲ ନା ନାଇଁ? ଆଉ ତାହେଲେ ମୁଁ ଯିବି ରମେଶ ବାବୁ ଯୋଉ ଡାକିଲେ, ଆଲୋଚନା ହବ, ଚର୍ଚ୍ଚା ହବ, ଅସୁବିଧା ଚର୍ଚ୍ଚା ହେଲେ ଭଲ ଲାଗିବନି। ତମେ କ୍ଷତିଗ୍ରସ୍ତ ହବ, ମୁଁ ବି କ୍ଷତିଗ୍ରସ୍ତ, ଦେଖିବା କଣ କରିବା। ଏଇ ଯୋଉ ମୋବାଇଲ ଦେଖିବା ଚେଞ୍ଜ ଚେଞ୍ଜ କରିବା ନହେଲେ। ଆଜ୍ଞା କଣ କରିବା କୁହ? ମୋ ରୁମ ରେ ଶିଖେଇ ଦବ? ଆଜ୍ଞା, ହ୍ୟାଲୋ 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 ଆଜ୍ଞା, ପ୍ରମୋଦ ସାହୁ କହୁଥିଲି। ଆଜ୍ଞା ସାର, କୁହନ୍ତୁ। ସେ ନମ୍ବରଟା ନଟ ରିଚେବୁଲ ହେଲା ତ, ସେତେବେଳେ ରମେଶ ଆଇଲା ମୁଁ କାଟିଦେଲି, ଶୁଭିଲାନି ବୋଲି ବୋଲି କାଲି ନହେଲେ ମୋ ଚେମ୍ବରକୁ ଡାକିବି, ମୋତେ ବୁଝେଇ ଦବ ଆଉ। ଆଜ୍ଞା, କେହି କିଛି ଭାବିବନି, କିଏ କାଇଁ ଭାବିବ? ଆଜ୍ଞା, କିଛି ଭାବିବ କିଏ? ମୁଁ ତ ଜାଣିନି। ନାଇଁ କେହି ଭାବିବେନି, ପ୍ରେସିଡେଣ୍ଟ କଣ ଗୋଟେ ଷ୍ଟାଫକୁ ଡାକି ପାରିବନି? ଆଜ୍ଞା ଆଜ୍ଞା, ନା ଅସୁବିଧା ଅଛି? ନାଇଁ ସାର, କିଛି ନାହିଁ। ନାଇଁ ନାଇଁ କିଛି ନାହିଁ। ହଁ ଠିକ ଅଛି, କାଇଁ ଦବିଗଲା ଭଳିଆ କଥା କହିଲ? ନା ନା, ମୁଁ କହିଲି ଟୋନ୍ ଟା କାଇଁ ଦବିଗଲା ଭଳିଆ ଶୁଭିଲା ସାର। ନା ନା ଏମିତି ଆଉ। ହ୍ୟାଲୋ, ଆଜ୍ଞା, ହ୍ୟାଲୋ ହ୍ୟାଲୋ, ମୁଁ କହିଲି ଟୋନ୍ ଟା କାଇଁ ଦବିଗଲା ଭଳିଆ ଶୁଭିଲା ସାର। ନାଇଁ ଏମିତି ଆଉ, ଏ ଥଣ୍ଡା ହେଇଯାଇଛି ତ ସେଥିପାଇଁ। ଖରାପ ହେଲେ କାଢି ଦିଅ, ନା କାଢି ଦିଅ, କାଢି ଦିଅ, କ'ଣ କାଢି ଦିଅ ଖରାପ। ମୋତେ ଟିକେ ଏଇଟା ଧର, ମୁଁ ଗୋଟେ ମେସେଜ ପଠେଇବି, କେମିତି ପଠେଇବି?
କେଉଁଥିରେ ମେସେଜରେ ଧର ପଠେଇବି, ସପୋଜ୍ ମୁଁ ଚାହୁଁଛି ତ ମୁଁ ପଠେଇବି, ଧରି ନିଆଯାଉ ୟୁ କମ୍ ଟୁ ମାଇ ଚ୍ୟାନେଲ୍, ମୁଁ କେମିତି କ'ଣ କରିବି ଏଇଟା? ଏଇଟା କେଉଁଥିରେ କରିବି? ଏଇ ସେଟ୍ରେ, ସେଟ୍ରୁ ଓକେ, ଆଜ୍ଞା ଓକେ ଯାଇ ଏଇଠି ପଠେଇବି, ସେଠି ଲେଖିବେ, ଲେଖିବେ ତା'ପରେ ଲେଖିକି ତା'ପରେ ଆଡ଼୍ କରି ନମ୍ବର ସେଟା କାଢ଼ିଦିଏ ଥାଉ, ନାଇଁ ତମେ ରିଲକ୍ଟାଣ୍ଟ ଫିଲ୍ କରୁଛ, ଠିକ ହେଲା, ଏଇଟା ଘୋଡ଼ଉନୁ ଏକଟା, ତା'ପରେ ପକେଇଦେବ ବୋଲି କାହିଁକିନା ତମ ଭିତରେ ଯେଉଁ ଏଇଟା ନଥିଲା ତ ପଚାରିବ କେମିତି ପଚାରିବେନି କି ଜାଣିପାରିବେ ଜାଣିପାରିବେନି ତମେ କିଛି ମାଇଣ୍ଡ କଲେନି ଖରାପ ହେବ ନା? ସତ କହୁଛ, ସ୍ପଷ୍ଟ କହୁଛ ନା ଡରି କହୁଛ? ସତ କହୁଛ ଯା କେମିତି ଧରିଲି କହିବ, ତମକୁ ଧରିଲି କେମିତି କହିବ? ତମକୁ ଧରିଲି ତମେ ଯେଉଁ ନା କହିଲି ଏଇଠି ବସ, ତମେ କହିଲି ନାଇଁ ଏଇଠି ବସ, ଯେଉଁ ନା ତମକୁ ଯେଉଁ ଦୌଡ଼ିଟା ପଡ଼ିଲା ତମ ବେକରେ ପକେଇଲି ଯେଉଁ କ'ଣ ସେଟା ସୂତା, ମୁଁ କହିଲି ଏଇଠି ଏଇଠି କରିଛି ଏମିତି କହିଲା, ତମେ ରିଲକ୍ଟାଣ୍ଟ ହେବ, ମୁଁ ସେଇଠି ଜାଣିଲି ତମେ ରିଲକ୍ଟାଣ୍ଟ, ସ୍ପଷ୍ଟ କ'ଣ କହୁଛି ଖୋଲିକି ଆଉ ତମେ ପୁରା ମୋତେ ମୁହଁ କରି କହିବନି, ପ୍ରେସିଡେଣ୍ଟଟା କାଳେ ରାଗିବ ମନ ଦୁଃଖ କରିବେ, କିନ୍ତୁ ସତ କହୁଛି ମୁଁ ଯାହାକୁ ସତ ପୁରା ମନରେ ଯାହା ଥିଲା ଠାକୁର ଅଛନ୍ତି କହିଦେବି, ତମେ ମୋ ଉପରେ ଖରାପ ଭାବୁଛି, ମୁଁ ଆଉ ତମକୁ କେବେ ଆଜି ବି ନିଷ୍ପତ୍ତି କରିଛି କମ୍ପ୍ୟୁଟର ବୋଧେ ନ ଶିଖିବି ନାହିଁ ମୋବାଇଲ ତମକୁ ଡାକିବି, ଆଦି ତମ ଉପରେ ମନ ଦୁଃଖ କରିବିନି କି ମାଇଣ୍ଡ କରିବିନି, ଆଗରୁ ଯେମିତି ତୁମକୁ ଷ୍ଟାଫ୍ ହିସାବରେ ଲିଙ୍କ୍ ରଖିଥିଲି ସେମିତି ରଖିବି ହେଲା, ଯା ତମ ମନ ଆଜି ଖୁସି ହେବ, ତମଟା ଗ୍ଲେଜ୍ ଛାଡ଼ିଲା ଦେଖିଲି ମୋର ସାର୍, ନା ନା ସେମିତି କିଛି ନାହିଁ, ଆପଣ ସେମିତି ଖାଲି ଭାବୁଛନ୍ତି ସବୁବେଳେ, ତ ମୁଁ ସତ କହୁଛି, ଆରେ ମୁଁ ବା ତମ କଥା ଭାବୁଛି ସବୁବେଳେ, ମୁଁ ତମକୁ ଦେଖାଉଛି ମୋ ଇଏ ମୋ ଘରେ ଆଗିଲା ମନେ ହେଲା, ହଁ ଏଇଆ ଭାବୁଛି ଆଉ କ'ଣ କହିବି, ସେମିତି କାହିଁ ଭାବୁଛନ୍ତି? ଭାବିବି ଏଟା ତମେ କ'ଣ ବ୍ଲକ୍ କରିଦେବ, ଗୋଟେ ଇସ୍ୟୁରେ ମୁଣ୍ଡ ପଶିଗଲେ ସେ ମାଇଣ୍ଡଟା ସର୍ଟ ଆଉଟ୍ ନହେଲା ପର୍ଯ୍ୟନ୍ତ ସେ ଚାଲିଥିବ ନା ନାହିଁ, ଠିକ୍ ନା? ମୁଁ ଠିକ୍ ଯେ, କିନ୍ତୁ ସାର୍ ସତରେ କହୁଛି ମୁଁ ସେମିତି କିଛି ଭାବିନି, ଏବେ ହସ କାରଣ ମୁଁ ସତ କଥାଟା କହିଲି, ହଉ ସାର୍, ନା ନା ସେମିତି କିଛି ନାହିଁ ସାର୍, ଆଉ କିଛି ଜିନିଷ ଆଉ କିଣିବି, ମୋର ମାନେ ଆନ୍ତରିକର ମୋର ଇଚ୍ଛା ନାହିଁ କିଣିବାରେ, ଏବେ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍, ମୁଁ ଯେବେ କିଣିବି ଆପଣଙ୍କୁ ସିଓର କହିବି, ମୁଁ ଚାହୁଁଛି ତମର ଉନ୍ନତି ହେବ, ଘରେ ଟିକେ ଇଚ୍ଛା କଣ୍ଡିସନ ଟିକେ ଖରାପ ସେଇଥିପାଇଁ, ଘର କଣ୍ଡିସନ କ'ଣ ଅଛି, ତମେ ଅଟୋ ଭଡ଼ାରେ ଆସୁଛ ନା ନାହିଁ, ସେ ପଇସା ଦେବ କ'ଣ ମୋତେ ଆଉ କିଛି ଦେବ, ଘରୁ ଆସିଲେ ଅଧିକା ତେଲ ଯିବ ନା, ଏଆଡ଼େ ନୂଆ ସ୍କୁଟି, ଘରୁ କାହିଁ ସ୍କୁଟି ନେବ, ତମେ କ'ଣ କରିବ, ଯେଉଁ ଘରକୁ ଯିବ ମୋର ସୋସାଇଟି ମୋ ଗାଡ଼ି ହେଉଛି ଆଣିଛ ମୋଟରସାଇକେଲ, ମୋ ମୋଟରସାଇକେଲ ଅଛି ଜାଣିଛ, ପଡ଼ିଗଲା ପରେ ମୁଁ ଚଲୁ, ଏବେ କେବଳ ଏକାଦଶୀ ମୁଁ ପାଳନ କରେ ଏକାଦଶୀ, ସେଇଦିନ ଭୋଗ ଭୋଗ ମିଳିଲାନି ମୁଁ ଗାଡ଼ି ଚଲେଇ ଗଲି, ଗାଡ଼ି ମୁଁ ଚଲେଇ ପାରିବି, ରେଷ୍ଟ ପାଉଛି, ଫାର୍ମସନ ହେଇଛି ସାନବେଳା ଚାଲିଥାଏ, ଫାର୍ମସନ ଦେଇକି ଚଲ, ସେଇଠି ସ୍କୁଟି ରଖିବୁ, ସେଇଟା ତମର ଘର, ମୋ ଗାଡ଼ି ହେଉ ତମ ଗାଡ଼ି ହେବ, ଦେଖିବା ଭାବିକି କହିବି, ତମେ ଭାବିବି ଆଠ ଦଶ ଦିନ ଭାବିବାକୁ ପଡ଼ିବ, ଆଠ ଦଶ ଦିନରେ ଜଣେ ବାହା ହେଇକି ପଳେଇବ ପିଲା ଛୁଆ, ଆଠ ଦଶ ଦିନ ଭାବିବ, କ'ଣ ଏ ପିଅନ୍ଟା କାହିଁ, ମୁଁ ସେତେବେଳେ ଲଗେଇବି କ'ଣ ହେଲା ରେ ସିଂ, ସେଇଟାକୁ ତମେ କହିବ କଲେ ଠିକ, ମୁଁ କଥା ମାନ ବ୍ୟାଗ ତାର ଷ୍ଟାଇଲ ଅଲଗା ଢାଞ୍ଚା ଅଲଗା, ଠିକ ନା ନାହିଁ? ଠିକ ଅଛି, ମୁଁ ଘରେ ଟିକେ ଜଣେଇକି ଘରେ କହିବ ଯେ ପ୍ରେସିଡେଣ୍ଟ କହୁଛନ୍ତି ଦେବେ, ଏଇଆ କହିବ ମୋରି ନା କହିବ, ବାହାଘର ବେଳକୁ ଦେବେ ସେତେବେଳେ, ତମ ବାହାଘର କୁଆଡେ ପଳେଇବ ମୋ ମନ ଦୁଃଖ ହବ, ନା ନା ମୁଁ ସେତେବେଳେ ଦେବିନି କି, ଆପଣଙ୍କୁ ସୁଜି ଦେବି, ଏଇଠି ତ ଥିବି ନା ଚାକିରି କରିଦେବି, ପଇସା ଦେବି ମାସକୁ ମାସ, ବାହାହେଇକି କୁଆଡେ ପଳେଇବ ମୋ ମନ ଦୁଃଖ ହବ, ମୁଁ ପୁଣି କରିଦେବ ମାଇଣ୍ଡ କହିବ ହେଲା, ଘରେ କହିବନି ପ୍ରେସିଡେଣ୍ଟ କହୁଥିଲେ,
କହିଦେବ ମାନେ କହିବ ନା ସତ ଡରୁଛ ଡରୁ ମୋର ଏଇଟା ସତ କେତେ ଡର ନୁହଁ ଡରୁଛି ନା ତମେ ଭାବୁଛ ପ୍ରେଜେଣ୍ଟ ଆଉ ମନୋଜଟା କ'ଣ ଅଛି ସେ କହୁନାହାନ୍ତି ମୋତେ କହ କେମିତି ଡାକୁଛୁ ନା ମୁଁ ତମ ଆଡ଼ୁ କହୁଛି ତମ ସପୋର୍ଟରେ କହୁଛି